ନମସ୍କାର। ମୁଁ ଆଜି ଆପଣଙ୍କୁ ଗୋଟେ ଗରିବ ବାପାର କାହାଣୀ ବିଷୟରେ କହିବାକୁ ଚାହିଁବି, କାରଣ ସମସ୍ତେ ସମସ୍ତ ବାପାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ପ୍ରାୟତଃ କେହି ବୁଝିପାରନ୍ତିନି। ବାପା ଥିବା ଅବସ୍ଥାରେ ସମସ୍ତେ ବାପାଙ୍କ କେହି ଅନୁଭବ କରିପାରନ୍ତିନି, କିନ୍ତୁ ବାପା ଗଲା ପରେ ବହୁତ କିଛି ଅନୁଭବ କରିବାକୁ ପଡ଼େ, ତାଙ୍କ କଥା ବହୁତ କିଛି ଭାବିବାକୁ ପଡ଼େ, କାରଣ ସେତେବେଳକୁ ଆଉ କିଛି ନଥାଏ। ତ ଆଜି ମୁଁ ସେଇ ବିଷୟରେ ଆପଣଙ୍କୁ ଗୋଟେ ଭଲ କଥାଟା କହିବି। ଗୋଟେ ଗରିବ ବାପା ଆଉ ତାର ଗୋଟେ ଛୋଟ ପୁଅ। ପାଖରେ ମେଳା ଲାଗିଛି, କିନ୍ତୁ ବାପା ପାଖରେ ଟଙ୍କାଟେ ନଥାଏ। ପୁଅ କାନ୍ଦୁଥାଏ, "ବାପା, ମୁଁ ମେଳାକୁ ଯିବି। ବାପା, ମୁଁ ମେଳାକୁ ଯିବି।" କିନ୍ତୁ ବାପା ପାଖରେ ଯେହେତୁ ପଇସା ନାହିଁ, ବାପା ଆଉ ମେଳାକୁ ଯିବ ବୋଲି ପୁଅକୁ ଆଉ କିଛି କହିପାରୁନି। ପୁଅକୁ ଜଣେଇ ପାରୁନି ଯେ ମୋ ପାଖରେ ପଇସା ନାହିଁ। ସେତିକି ଧୈର୍ଯ୍ୟ ମଧ୍ୟ ନାହିଁ, କହିବା ପାଇଁ ସାହସ ନାହିଁ। କିନ୍ତୁ ପୁଅ କହୁଛି, "ନାଇଁ ବାପା, ମୁଁ ମେଳାକୁ ଯିବି।" ଯେତେବେଳେ ଜୋରସେ ପୁଅ ଚିଲେଇଛି, ବାପା କହିଛି, "ହଉ, ଠିକ୍ ଅଛି, ଯଦି କହୁଛୁ ମେଳାକୁ ଯିବୁ, ମୋ ପାଖରେ ପଇସା ନାହିଁ, ତ ମୋତେ କିଛି ନ ମାଗିବୁ ତାହେଲେ ଚାଲ ତ, ମୁଁ ତୋତେ ସାଙ୍ଗରେ ନେଇକି ଯିବି।" ପୁଅ କହିଛି, "ବାପା, ଚାଲ, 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 ଯିବା, ଚାଲ।" ତ ଏମିତି ହେଇକିରି ବାପା ପୁଅ 2 ଜଣ ମେଳାକୁ ପଳେଇଛନ୍ତି। ଗଲା ପରେ ଯେତେବେଳେ ମେଳାରେ ପଶିଛନ୍ତି, ଆପଣ ଜାଣିଥିବେ, ମେଳାରେ ବହୁତ କିଛି ଖାଇବା ଜିନିଷ ମଧ୍ୟ ପଡ଼ିଥାଏ, ବହୁତ କିଛି ଖେଳଣା ମଧ୍ୟ ପଡ଼ିଥାଏ। ଏ ମେଳାରେ ପଶୁ ପଶୁ ହଠାତ୍ କିନି ଡାକୁଛି, "ice cream, ice cream, ice cream." ଯେତେବେଳେ କହୁଛି ପୁଅ, ସେତେବେଳେ ସିନା କହିଦେଇଛି ବାପାକୁ ମୁଁ ମାଗିବିନି, ଯେହେତୁ ଛୋଟ ପୁଅ, "ବାପା, ଆଇସ୍କ୍ରିମ୍।" ସେତେବେଳେ ବାପା କହିଛି, "ଆଚ୍ଛା, ଚାଲ, ଆଗକୁ ଚାଲେ, ଆଗକୁ ଚାଲେ, ଆଗକୁ ଚାଲେ।" ବାପା ପାଖରେ ପଇସା ନାହିଁ, ସେ କରିବ କ'ଣ? ଠିକ୍ ଆଗକୁ ଗଲା ପରେ, କିଛି ବାଟ ଗଲା ପରେ ପୁଣି କହୁଛି, "ବେଲୁନ, ବେଲୁନ, ବେଲୁନ। ବାପା, ବେଲୁନ, ବେଲୁନ ନେବି।" "ଆରେ ତୁ ଚାଲ, ପଇସା ନାହିଁ, ଆଗକୁ ଚାଲ, ଚାଲ।" ହଉ, ବାପା ପୁଣି ଆଗକୁ ନେଇଯାଇଛି। ଗଲା ପରେ ପୁଣି କିଛି ବାଟ ଗଲା ପରେ ପୁଣି ମାନେ ଖେଳଣା କଣ୍ଢେଇ ଦେଖିକିରି ପୁଅ କାନ୍ଦୁଛି ଯେ ବାପା, ମୁଁ ମୋତେ କଣ୍ଢେଇ ଦିଅ, ଖେଳଣା ଦିଅ, ଖାଇବାକୁ ଦିଅ। କିନ୍ତୁ ବାପା ଦେଇପାରୁନି। ବହୁତ ମନ ଦୁଃଖରେ ବାପା କହିପାରୁନି କିଛି ନା, ଦେଇପାରୁନି, ବହୁତ ମନ ଦୁଃଖ ହେଉଛି। ଠିକ୍ କିଛି ବାଟ ଗଲା ପରେ ଆଗରେ ଗୋଟେ ଦୋଳି ପଡ଼ିଛି, ଝୁଲା, ଯେଉଁ ଦୋଳିରେ ସବୁ ବୁଲନ୍ତି। ଠିକ୍ ସେ ଦୋଳିକି ଦେଖିଲା ପରେ ତାପରେ ପୁଅ ପୁରା ସେଠି ପୁରା ମାନେ ବହୁତ କିଛି ସେ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। "ବାପା, ଦୋଳି ଲାଗିଛି। ବାପା, ଦୋଳି, ଦୋଳି ଦେଖିବି, ଦୋଳି ଦେଖିବି।" ଏହା କହିକି ହଠାତ୍ କିନା ସେ ବାପା ହାତ ଛାଡ଼ି ଦେଇଛି। ଦୋଳିକି ଦେଖିକି ଏତେ ଖୁସି ହେଇଯାଇଛି, ଦୋଳି ପାଖକୁ ଧାଇଁ ଯାଇଛି। ଧାଇଁ ଗଲା ପରେ ବାପା ହାତ ଛାଡ଼ି ଦେଇଛି। ଯେତେବେଳେ ବାପା ହାତ ଛାଡ଼ି ଦେଇଛି, ସେତିବେଳେ କିଛି ସମୟ ପରେ "ବାପା, ମୁଁ ଦୋଳିରେ ବସିବି" ଏହା କହିକି ଯେତେବେଳେ ଅନାଏ ସାଇଡ଼କି, ଦେଖିଲା ବେଳକୁ ଆଉ ବାପା ନାହିଁ। ବାପା ହାତ ଯେହେତୁ ଛାଡ଼ି ଦେଇଛି, ଭିଡ଼ ଭିତରେ ବାପା ଟିକେ ଦୂରେଇ ଯାଇଛି। ସେଇ ସମୟରେ ପୁଅ କାନ୍ଦିଛି, "ବାପା, ବାପା, ବାପା, ବାପା" କାନ୍ଦିଛି। କାନ୍ଦିଲା ପରେ ଯେହେତୁ ସେଠି ଯେଉଁ ଖେଳର ଭଲଣ୍ଟିୟର ମାନେ ଥିଲେ, ସେମାନେ ପଳେଇ ଆସିଛନ୍ତି ଏବଂ ପାଖରେ ଥିବା ଲୋକମାନେ ଦୌଡ଼ି ଆସନ୍ତି, ଛୁଆ କାହିଁ କାନ୍ଦୁଛି, କ'ଣ ହେଇଛି? ତ ସମସ୍ତେ ରୁଣ୍ଡ ହେଇଯାଇଛନ୍ତି। ରୁଣ୍ଡ ହେଲା ପରେ, "ଆରେ, କ'ଣ ହେଇଛି ବାପା? କହ, କ'ଣ ହେଇଛି?" "ନା ବାପା।" "ଆରେ, କ'ଣ ହେଇଛି ବାପା?" "ନା ବାପା।" ତାକୁ ସେତେବେଳେ ସମସ୍ତେ ଆଣିକିରି, ଯେହେତୁ ସେଠି ସବୁ ଥିଲେ ଲୋକ, ସେମାନେ ଆଣି ଚକୋଲେଟ୍ ଦେଇଛନ୍ତି। "ନେ, ନେ, ଚକୋଲେଟ୍ ନେ, ଚକୋଲେଟ୍ ନେ, ଚକୋଲେଟ୍ ଖା।" "ନା, ନାଇଁ ବାପା।" "ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍?" "ନାଇଁ ବାପା।" "ତ ଝୁଲାରେ ଖେଳିବୁ?" "ନାଇଁ ମୋ ବାପା, ବାପା" କାନ୍ଦିଛି। ଆରେ, ଯୋଉ ଜିନିଷ ସେ ଯେତେବେଳେ ବାପା ସାଙ୍ଗରେ ଆସିଥିଲା, ଯୋଉ ଜିନିଷ ବାପା ପାଖରେ ପଇସା ନଥିଲା, ମାଗୁଥିଲା, "ବାପା, ମୋତେ ଚକୋଲେଟ୍ ଦିଅ, ବିସ୍କୁଟ ଦିଅ କି ଆଇସ୍କ୍ରିମ୍ ଦିଅ", ଯେତେବେଳେ ସେଇ ଜିନିଷ ଏ ଲୋକମାନେ ତାକୁ ମାଗଣାରେ ଦେଉଛନ୍ତି, "ତୁ ନେ", କିନ୍ତୁ ସେତେବେଳେ ସେ ଜିନିଷ ତାର ଦରକାର ନାହିଁ, ସେତେବେଳେ ତାର ବାପା ଦରକାର। ତେଣୁକରି ଇଏ ଗୋଟେ ଛୋଟ ମୋଟିଭେସନ୍ ମୁଁ ଆପଣଙ୍କୁ କହୁଛି। ବାପା ଗୋଟିଏ ଏମିତି ଶବ୍ଦ ଯାହାର ମୂଲ୍ୟ ନାହିଁ। ବାପା ଥିବା ଅବସ୍ଥାରେ ଆମେ ତାଙ୍କର ମୂଲ୍ୟ କେବେ ବୁଝିପାରୁନା, କିନ୍ତୁ ଯେତେବେଳେ ବାପା ଆମଠୁ ଦୂରେଇ ଯାଆନ୍ତି, ସେତିକିବେଳେ ତାଙ୍କ ମୂଲ୍ୟ ଆମେ ବୁଝିଥାଉ, କିନ୍ତୁ ସେତେବେଳକୁ ଆଉ କିଛି ନଥାଏ। ତେଣୁକରି ବାପାକୁ କେବେ ଆପଣ କେବେ ନିରାଶ କରନ୍ତୁନି କିମ୍ବା ବାପାଙ୍କୁ କୌଣସି ଖରାପ କଥା କୁହନ୍ତୁ ନାହିଁ, କାଟିଲା ଭଳିଆ କଥା କୌଣସି କୁହନ୍ତୁ ନାହିଁ। ତେଣୁ ସବୁବେଳେ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତୁ। ରହୁଛି, ନମସ୍କାର। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ପୁଣି ଦେଖା ହେବ ଆଗାମୀ ଏକ ଏପିସୋଡ଼ରେ। ଧନ୍ୟବାଦ।